ହ୍ୟାଲୋ ଭାଇ, ନମସ୍ତେ। ଭଲ ଥିବେ ସମସ୍ତେ, ଆଶା କରୁଛି ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲ ଥିବେ। ସାଙ୍ଗମାନେ, ଆଜି ଚାଲନ୍ତୁ ବନେଇବା କଖାରୁ ରାଇତା। ଦେଖନ୍ତୁ, ମୁଁ ଏପଟୁ ଆଳୁ କଖାରୁ ଭଲ ଭାବରେ କାଟିକି ଥୋଇ ଦେଇଛି ଧୋଇକି। ତାପରେ ମସଲା ପାଇଁ ନେଇଯାଇଛି ରସୁଣ, ପିଆଜ, ସୋରିଷ, ଜିରା ନେଇଯାଇଛି। ଆପଣ ଚାହିଁଲେ ବି ଶୁଖିଲା ଲଙ୍କା ନେଇପାରିବେ। ତେଣୁ ମୁଁ ଶୁଖିଲା ଲଙ୍କା ନେଇନି, ଯେ ଛୋଟ ଛୁଆ ଖାଇବେ ସେଥିପାଇଁ ଶୁଖିଲା ଲଙ୍କା ନେଇନି। ତାପରେ ଏପଟକୁ କଖାରୁ ଆଳୁକୁ ଭଲ ଭାବରେ ଗୋଟେ କଡ଼େଇରେ ଭଲ ଭାବରେ ସିଝେଇଦେବା। ସିଝିଗଲା ପରେ ଲୁଣ ହଳଦୀ ଟିକେ ପକାଇଦେବା। ଲୁଣ ହଳଦୀ ପକାଇ ଦେଇକି ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ସିଝେଇଦେବା। ସିଝିଗଲା ପରେ ଆମର ମସଲା କରିକି ରଖିଥିବା ତା ଦେହରେ ପକାଇଦେବା। ପକାଇ ସାରିଲା ପରେ ସେଥିରେ ଟିକେ ଲଙ୍କା ଗୁଣ୍ଡ ପକାଇଦେଲେ। ଆକୁ ବି ଜମା ବି କଷିବେନି, କାହିଁକିନା ଏଇଟା ରାଇତା ମାନେ କଷିବେନି। ତାପରେ ତାକୁ ଭଲ ଭାବରେ ଆଉ ଟିକେ ପାଣି ଦେଇକି ଭଲ ଭାବରେ ସିଝେଇଦେବା, ଯେମିତି ଭଲ ଭାବରେ ଆମର ସିଝିଯିବ କଖାରୁ ଆଳୁ। ଦେଖନ୍ତୁ, ଆମର ଏପଟେ କଖାରୁ ଆଳୁ ଭଲ ଭାବରେ ଦେଖନ୍ତୁ ସିଝିଗଲାଣି। ସିଝିଗଲା ପରେ ତାକୁ ତାପରେ ଅଳ୍ପ କିଛି ତେଲ ନେବା। ତାପରେ ପଞ୍ଚ ଫୁଟଣ ପକାଇବା, ରସୁଣ ଛେଚିକି ପକାଇବା, ରସୁଣ ଛେଚିକି ପକାଇବା। ଛେଚିକି ପକାଇ ସାରିଲା ପରେ ଆମେ ତାପରେ କଖାରୁ ଆଳୁ ଯେଉଁ ସିଝେଇକି ରଖିଥିଲେ ତାକୁ ତା ଦେହରେ ଫୁଟେଇଦେବା, ପଛ ଫୁଟା କରିଦେବା। ପଛ ଫୁଟା ପକେଇଲେ କ'ଣ ହୁଏ ନା, ବାସ୍ନା ଆସେ, ସେଥିପାଇଁ ପଛ ଫୁଟା କରିଦେଲି। ଦେଖନ୍ତୁ, ଏଠି ଆମର ବନିଗଲା କଖାରୁ ଆଳୁ ରାଇତା। ଦେଖନ୍ତୁ, ବହୁତ ଟେଷ୍ଟ ଖାଇବା ପାଇଁ। ଆପଣ ଏମିତି ଭାବେ ନିହାତି ଭାବରେ ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ। ଆମ ଦେହ ପାଇଁ ବି ବହୁତ ଉପକାରୀ ଜିନିଷ ଏଇଟା। ଦେଖନ୍ତୁ ସାଙ୍ଗରେ ଭଲ ବି ଦେଖାହେଉଛି। ଏମିତି ରେଡ଼ି ହେଇଗଲା ଆମର କଖାରୁ ଆଳୁ ସନ୍ତୁଳା ରାଇତା।